ମାନସ ଭାଇ ଆଜି ଏସବୁ ଆଇଟମ କଣ ପାଇଁ କି? ଆଚ୍ଛା ଆଚ୍ଛା ସଣ୍ଡେ ନାଇଁ କିଛି କିଛି ହେଇଯାଏ ଛାତି ଭିତରେ ମୁଁ ଆଉ ନାହିଁ କାଳେ ମୋ ଆୟତରେ ନୂଆ ଲାଗେ ପ୍ରେମ ବାଟରେ ପାଦ ଦବା ଓ ହମ୍ନବା ମୋ ଜୀବନରେ ଭରିଦେଲୁ ଭଲ ପାଇବା ଜୀବନରେ ଭରିଦେଲୁ ଭଲ ପାଇବା ସେ ଆଖି ଆଖିରେ ସପନ ସପନରେ ଖାଲି ତୁ ସେ ସପନକୁ ସତ କରିବାକୁ କେଲା ମାନସ ଭାଇ ତମର केरा केरा ରେଡି ତ पूरा A1 जाला मला